କ'ଣ ଆପଣମାନେ ଅନୁଗ୍ରହ ଓ ଦୟା ମଧ୍ୟରେ ଥିବା ପ୍ରଭେଦକୁ ଜାଣନ୍ତି? ଅନେକ ଲୋକ ଏହା ଜାଣନ୍ତି ନାହିଁ। ମାତ୍ର ଏହି ସତ୍ୟ ଈଶ୍ୱରଙ୍କ ପ୍ରତି ଆପଣଙ୍କ ଦୃଷ୍ଟିକୁ ପରିବର୍ତ୍ତନ କରିଦେବ। ବାଇବେଲରେ ଅନୁଗ୍ରହ ଓ ଦୟା ଏକ ସଦୃଶ ଦେଖାଯାଏ, ମାତ୍ର ସେମାନେ ଏକ ନୁହନ୍ତି। ଏବଂ ଏହି ପ୍ରଭେଦକୁ ବୁଝିବା ଦ୍ୱାରା ଜାଣିପାରିବେ ଯେ ଈଶ୍ୱର ଆମ୍ଭମାନଙ୍କୁ କେତେ ଅଧିକ ପ୍ରେମ କରନ୍ତି। ଦୟାର ଅର୍ଥ ହେଉଛି ଆମ୍ଭେମାନେ ଯେଉଁ ଦଣ୍ଡର ଯୋଗ୍ୟ ଥିଲୁ, ଈଶ୍ୱର ଆମ୍ଭମାନଙ୍କୁ ତାହା ଦେଲେ ନାହିଁ। ଗୀତ ସଂହିତା ଅଧ୍ୟାୟ 103 ପଦ ସଂଖ୍ୟା 10ରେ ଲେଖା ହୋଇଛି, ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କିଅବା ଆମ୍ଭମାନଙ୍କ ଅଧର୍ମ ଅନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ଆମ୍ଭେମାନେ ବିଚାରର ଯୋଗ୍ୟ ଥିଲୁ, ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେବାର ଯୋଗ୍ୟ ଥିଲୁ, ମାତ୍ର ତାହାଙ୍କ ଦୟା ଯୋଗୁଁ ଆମ୍ଭେମାନେ କ୍ଷମା ପାଇଅଛୁ। ଆମ୍ଭମାନଙ୍କୁ ପ୍ରତିଦିନ ନୂତନ ସୁଯୋଗ ମିଳୁଅଛି ଏବଂ ଈଶ୍ୱର ଆମ୍ଭମାନଙ୍କ ଦୁର୍ବଳତା ପ୍ରତି ଧୈର୍ଯ୍ୟବାନ ଅଟନ୍ତି। ଈଶ୍ୱର କହୁଅଛନ୍ତି, ମୁଁ ଜାଣେ ଯେ ତୁମେ ପଡ଼ିଯାଇଅଛ, ମାତ୍ର ମୁଁ ତୁମକୁ ବିନାଶ କରିବି ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ଅନୁଗ୍ରହର ଅର୍ଥ ହେଉଛି ଈଶ୍ୱର ଆମ୍ଭମାନଙ୍କୁ ସେହି ଉତ୍ତମ ଜିନିଷ ପ୍ରଦାନ କରନ୍ତି ଯାହା ଆମ୍ଭେମାନେ କେବେ ହେଁ ଅର୍ଜନ କରିନାହୁଁ। ଏଫେସୀୟ ଅଧ୍ୟାୟ 2 ପଦ ସଂଖ୍ୟା 8 ଓ 9ରେ ଲେଖା ହୋଇଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପଣ କରେ। ଏହାର ଅର୍ଥ ପରିତ୍ରାଣ ଅନୁଗ୍ରହ ଦ୍ୱାରା ଆସେ। ଏହା ବିଶ୍ୱାସ ଦ୍ୱାରା ଗ୍ରହଣ କରାଯାଏ, ନିଜ ଚେଷ୍ଟା ବା କର୍ମ ଦ୍ୱାରା ଅର୍ଜିତ ହୁଏ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଦାନ ଅଟେ, ଯେମନ୍ତେ ମନୁଷ୍ୟ ଅହଙ୍କାର ନ କରେ। ଈଶ୍ୱର କହୁଅଛନ୍ତି, ମୁଁ କେବଳ ତୁମକୁ କ୍ଷମା କରିବି ନାହିଁ, ମୁଁ ତୁମକୁ ଆଶୀର୍ବାଦ କରିବି, ତୁମକୁ ଉନ୍ନତ କରିବି ଏବଂ ତୁମକୁ ମୋର ନିଜର କରିବି। ପ୍ରଭୁ ଯୀଶୁ ଉଭୟ ଦୟା ଏବଂ ଅନୁଗ୍ରହର ପ୍ରମାଣ ଅଟନ୍ତି। କ୍ରୁଶ ଉପରେ ସେ ଦଣ୍ଡ ନିଜ ଉପରକୁ ନେଲେ, ତାହା ହେଉଛି ଦୟା। ତାହାଙ୍କ ପୁନରୁତ୍ଥାନ ଦ୍ୱାରା ସେ ଆମ୍ଭମାନଙ୍କୁ ନୂତନ ଜୀବନ ଦିଅନ୍ତି, ତାହା ହେଉଛି ଅନୁଗ୍ରହ। ଦୟା ଆମ୍ଭମାନଙ୍କର ଋଣ ବାତିଲ କରେ ଏବଂ ଅନୁଗ୍ରହ ଆମ୍ଭମାନଙ୍କୁ ରାଜବଂଶୀ କରେ। ଦୟା ଆମ୍ଭମାନଙ୍କୁ କାରାଗାରରୁ ମୁକ୍ତ କରେ ଏବଂ ଅନୁଗ୍ରହ ଆମ୍ଭମାନଙ୍କୁ ରାଜାଙ୍କର ସନ୍ତାନ ରୂପେ ମୁକୁଟ ପିନ୍ଧାଏ। ଏହି ଦୁଇ ବିଷୟ ଏକତ୍ର ହୋଇ ଏପରି ଏକ ଈଶ୍ୱରଙ୍କୁ ପ୍ରକାଶ କରନ୍ତି, ଯାହାଙ୍କ ପ୍ରେମ ଅତୁଳନୀୟ ଏବଂ ଆମର କଳ୍ପନା ବାହାରେ, ଯାହାଙ୍କର ଉଦାରତାର କୌଣସି ସୀମା ନାହିଁ ଏବଂ ଯାହାଙ୍କର ହୃଦୟ ଦୋଷୀ ବିଦ୍ରୋହୀମାନଙ୍କୁ ନିଜର ପ୍ରିୟ ସନ୍ତାନରେ ପରିବର୍ତ୍ତନ କରିବାରେ ଆନନ୍ଦିତ ହୁଏ। ତେବେ ମନେ ରଖିବାର ସବୁଠାରୁ ସହଜ ଉପାୟ ଏହା। ଦୟାର ଅର୍ଥ ହେଉଛି ଈଶ୍ୱର ଆମ୍ଭମାନଙ୍କୁ ତାହା ଦିଅନ୍ତି ନାହିଁ ଯାହାର ଆମ୍ଭେ ଯୋଗ୍ୟ ଅଟୁ, ଅର୍ଥାତ୍ ଦଣ୍ଡ। ଏବଂ ଅନୁଗ୍ରହର ଅର୍ଥ ହେଉଛି ଈଶ୍ୱର ଆମ୍ଭମାନଙ୍କୁ ତାହା ଦିଅନ୍ତି ଯାହାର ଆମେ ଯୋଗ୍ୟ ନହୁଁ, ଅର୍ଥାତ୍ ଆଶୀର୍ବାଦ। ଯଦି ଏହି ବାକ୍ୟ ଆପଣଙ୍କ ହୃଦୟ ସ୍ପର୍ଶ କରିଅଛି, ତେବେ ଆଜି ଏହା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହି ଜଗତ ଜାଣିବା ଦରକାର ଯେ ଈଶ୍ୱରଙ୍କ ଅନୁଗ୍ରହ ଓ ଦୟାର ପ୍ରକୃତ ଅର୍ଥ କ'ଣ ଅଟେ।